ନମସ୍କାର, ଆପଣମାନଙ୍କୁ ମୋର ଏହି ଦେଶୀ ହ୍ୟାଣ୍ଡଲୁମ୍ ମିନି ବ୍ଲଗ୍କୁ ସ୍ୱାଗତ। ମୋର ଏହି ମିନି ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଖକୁ ଆଜି ନେଇ ଆସିଛି ଆମ ତନ୍ତରେ ଉତ୍ପାଦିତ ହୋଇଥିବା ନୂଆ ଏକ ଟସର ଶାଢ଼ୀ, ଯାହାକୁ ଗୋପାଳପୁର ଟସର ମଠା ଡବି ଜାକଡ଼ ଶାଢ଼ୀ କୁହାଯାଏ। ସ୍କ୍ରିନ୍ରେ ଦେଖାଯାଉଥିବା ଶାଢ଼ୀ ଗୁଡ଼ିକୁ ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ଏହି ଟସର ଶାଢ଼ୀର ସବିଶେଷ ବିବରଣୀ ଜାଣିବା। ଏହି ଟସର ଶାଢ଼ୀ 100% ଟସରରେ ତିଆରି। ଏହି ଶାଢ଼ୀର ଟାଣି କୋରିଆ ଟସରରେ ତିଆରି ଏବଂ ଭରଣୀ ଆମ ଦେଶୀ ଓଡ଼ିଶା ଟସରରେ ତିଆରି। ଏହି ଶାଢ଼ୀର ଧଡ଼ିରେ ଯେଉଁ ପାଡ଼ି ଦିଆହେଇଛି, ତାହା ଡବିରେ, ତାକୁ ଗୋଲମାମୁଚ ପାଡ଼ି ବା ବିଭିନ୍ନ ଡିଜାଇନର ପାଡ଼ି କହନ୍ତି। ଏହା ସହିତ ଦେଉଳ ପରି ଦେଖାଯାଉଥିବା ବାଲଗୁମ୍ବ ଦିଆଯାଇଛି। ଏହି ଶାଢ଼ୀର ଆଞ୍ଚଲ ବକ୍ସ ବାନ୍ଧରେ ହୋଇଥାଏ ବା ଜାକଡ଼ ଜାଲାରେ ତିଆରି ହୋଇଥାଏ। ଦୁଇ ପ୍ରକାର ଶାଢ଼ୀ ଥାଏ। ଆହୁରି ସୁନ୍ଦର ଦିଶିବା ପାଇଁ ଶାଢ଼ୀର ମଝିରେ ମଝିରେ ଛୋଟ ଛୋଟ ବୁଟିଆମାନ ଦିଆଯାଇଛି। ଏହି ଶାଢ଼ୀର ଓଜନ 350 ଗ୍ରାମରୁ 400 ଗ୍ରାମ ଭିତରେ ରହିଥାଏ। ଏହି ଶାଢ଼ୀକୁ ଆମେ ଗୋପାଳପୁର ଟସର ମଠା ଶାଢ଼ୀ, ତା ସହିତ ଡବି ଧଡ଼ି ଓ ଜାଲା ଆଞ୍ଚଲ ବୋଲି ଆମେ କହିଥାଉ। ଏହି ଶାଢ଼ୀରେ ଧଡ଼ି ସହିତ ମ୍ୟାଚିଂ କରୁଥିବା ରଙ୍ଗର ବ୍ଲାଉଜ ପିସ୍ ସଂଲଗ୍ନ କରାଯାଇଛି। ଆହୁରି ଏହି ଶାଢ଼ୀକୁ ଅମ୍ଳାନ ବସ୍ତ୍ର ମଧ୍ୟ କୁହାଯାଏ। ଏହି ଶାଢ଼ୀ ଛଅ ସାତ ପ୍ରକାର ରଙ୍ଗରେ ଉପଲବ୍ଧ। ପ୍ରାଇସ୍ ମଧ୍ୟ ଡିଫରେନ୍ସ ଥାଏ। ଯଦି ଏହି ଶାଢ଼ୀ କାହାର କିଣିବାକୁ ମନ ହୁଏ, ତାହେଲେ ସ୍କ୍ରିନ୍ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିବେ କିମ୍ବା ମେସେଜରେ କଣ୍ଟାକ୍ଟ କରିବେ। ଆପଣମାନଙ୍କୁ ଅନୁରୋଧ, ହସ୍ତତନ୍ତରେ ନିର୍ମିତ ଶାଢ଼ୀମାନ ବା ଲୁଗା ବସ୍ତ୍ରମାନଙ୍କୁ ବ୍ୟବହାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଜଣାଇବାକୁ ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ।